ଉଦ୍ଧାର କାର୍ଯ୍ୟ ଚାଲିଛି, ଭିତରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠିକି ଟନେଲ ସମ୍ମୁଖରେ ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଡ୍ରୋନ୍ ଏକ୍ସପର୍ଟ ମାନେ କିଭଳି ଭାବେ ଡ୍ରୋନ୍ ଅପରେଟ୍ କରୁଛନ୍ତି, ଯେ ଟନେଲ ଭିତରେ ଯେଉଁ ଅପରେସନ ଚାଲିଛି, ଭିତରେ 41 ଜଣ ଶ୍ରମିକ ମାନେ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ହର୍ଡଲ୍ସ ଆସୁଛି, ଯେଉଁ ବାଧା ଆସୁଛି, ତାକୁ କିଭଳି ଭାବେ ସହଜରେ ଅତିକ୍ରମ ପାଇବା ପାଇଁ ଡ୍ରୋନ୍ ଟେକ୍ନୋଲୋଜିର ଏକ ସ୍ପେଶାଲ ଟିମ୍ ବର୍ତ୍ତମାନ ଟନେଲ ସମ୍ମୁଖକୁ ଯାଇଛନ୍ତି ଏବଂ ଟନେଲର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡ୍ରୋନ୍ ମାଧ୍ୟମରେ। କାରଣ ଉପରେ ଯେଉଁ ଭର୍ଟିକାଲ ଡ୍ରିଲିଂ କଥା କୁହାଯାଉଥିଲା, ତାକୁ କିଭଳି ଭାବେ ଅନୁଧ୍ୟାନ କରାଯାଉଛି, ଯେ ଭର୍ଟିକାଲ ଡ୍ରିଲିଂରେ କୌଣସି ଅସୁବିଧା ନାହିଁ, ତ ତେଣୁ ଡ୍ରୋନ୍ ମାଧ୍ୟମରେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଭିତରେ ଯେଉଁ ହର୍ଡଲ୍ସ ଆସୁଛି ସବୁ ଉଦ୍ଧାର କାର୍ଯ୍ୟରେ, ତାକୁ ମଧ୍ୟ ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ଯାଞ୍ଚ କରାଯାଉଛି ଏବଂ ଅନେକ ଟେକ୍ନୋଲୋଜି ଏହି ଅପରେସନରେ ବ୍ୟବହାର କରାଯାଉଛି। ଅନେକ ଏଜେନ୍ସି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଲାଟେଷ୍ଟ ଭାବେ ଏହି ଡ୍ରୋନ୍ ଟେକ୍ନୋଲୋଜିର ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତ ଉଦ୍ଧାର କାର୍ଯ୍ୟରେ ଯେଉଁ ଯେଉଁ ବାଧା ଆସୁଛି, ତାକୁ ଏହି ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ଅନୁଧ୍ୟାନ କରାଯାଉଛି। ଯେ ଆଶା କରାଯାଉଛି ଯେ ଏହି ଅପରେସନରେ ଏହି ଡ୍ରୋନ୍ ଟେକ୍ନୋଲୋଜି ନିଶ୍ଚିତ ଭାବେ ସାହାଯ୍ୟ ହେବ ଏବଂ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଉତ୍ତରକାଶୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।